ଆଜି ଥିଲା ସୋମବାର। ବାହାରେ ତ କିଛି ଖାଇ ହବନି, ସେଥିପାଇଁ ଘରେ ବିନା ପିଆଜ ରସୁଣରେ କିଛି ବନେଇବି ବୋଲି ଭାବିଲି। ଯେହେତୁ ମମିର ଦେହ ଖରାପ ଥିଲା, ସେଥିପାଇଁ ମୋତେ ହିଁ କିଛି ବନେଇବାର ଥିଲା। କେବଳ ପିଆଜକୁ ସ୍କିପ୍ କରି ମୁଁ ନେଇ ଆସିଥିଲି ଆଳୁ, ଟମାଟ ଆଉ କଞ୍ଚା ଲଙ୍କା। ଆଳୁକୁ ଚୋପା ଛଡ଼େଇ ମୁଁ ଟିକି ଟିକି କରି ଆଳୁ ଗୁଡ଼ାକୁ କାଟି ଦେଇଥିଲି, ଯେମିତି ଚୁଡ଼ା ସହିତ ଆଳୁର ସେପ୍ଟା ବହୁତ ଭଲ ମ୍ୟାଚ୍ କରିବ। ଠିକ୍ ସେଇପରି ଟମାଟୋ ବି କାଟି ଦେଇଥିଲି, କଞ୍ଚା ଲଙ୍କା ବି କାଟି ଦେଇଥିଲି। ଚୁଡ଼ାକୁ ଭଲସେ ଭାଜିଦେଲା ପରେ ଚୁଡ଼ାଠୁ ଗୁଣ୍ଡକୁ ମୁଁ ଅଲଗା କରିଦେଇଥିଲି। ତାପରେ ତେଲ ପକାଇ ସେଥିରେ ସୋରିଷ ଫୁଟେଇ ମୁଁ ପ୍ରଥମେ କଞ୍ଚା ଲଙ୍କା ଆଉ ଟମାଟୋକୁ ଭାଜି ଦେଇଥିଲି। ତାପରେ ଆଳୁ ପକାଇ, ହଳଦୀ ଲୁଣ ପକାଇକି, କେବଳ ହଳଦୀ ଲୁଣରେ ହିଁ ମୁଁ ଆଳୁ ଭାଜି ଦେଇଥିଲି। ତାପରେ ଭଜା ହେଇଥିବା ଚୁଡ଼ାକୁ ପକାଇ ମିକ୍ସ କରିଦେଇଥିଲି। ସିଝିଗଲା ପରେ ଆଣି ଦେଇଥିଲି ଚୁଡ଼ା ଭଜା। ଭୋକ ଟାଇମ୍ରେ ତ କୁହନ୍ତି ଆମ୍ବିଳା ଆମ୍ବ ସ୍ୱାଦ, ସେଥିପାଇଁ ମୋତେ ଏଇଟା ଟେଷ୍ଟି ଲାଗିଥିଲା ଆଉ ବେଶ ବି। Like, share and subscribe.